ସୁପ୍ରଭାତ ପିଲାମାନେ। ଆଜି ବିଜ୍ଞାନ ପାଠର ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ପ୍ରାଥମିକ ଚିକିତ୍ସା କହିଲେ କ'ଣ? ପ୍ରାଥମିକ ଚିକିତ୍ସା କହିଲେ ଯେକୌଣସି ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନା ଯିବା ପୂର୍ବରୁ ଘରେ ଯେଉଁ ଅସ୍ଥାୟୀ ଚିକିତ୍ସା କରିଥାଉ, ତାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଏହାଦ୍ୱାରା କ'ଣ ହୁଏ? ଏହାଦ୍ୱାରା ଆହତ ବ୍ୟକ୍ତିର କଷ୍ଟ ଲାଘବ ହୋଇଥାଏ ଏବଂ ତାର ଅବସ୍ଥାରେ ଉନ୍ନତି ହେଇଥାଏ, ଫଳରେ ସେ ମୃତ୍ୟୁମୁଖରୁ ବଞ୍ଚି ଯାଇଥାଏ। ତେବେ ଆସ, ଆମେ ଏହାର ମୁଖ୍ୟ ବିନ୍ଦୁ ଗୁଡ଼ିକୁ ଲେଖିବା। ଆଚ୍ଛା ପିଲାମାନେ, ଏଇ ମୁଖ୍ୟ ବିନ୍ଦୁ ଗୁଡ଼ିକୁ ଲେଖିନେଲ। ଏବେ ଜାଣିବା ପ୍ରାଥମିକ ଚିକିତ୍ସା ବାକ୍ସ ବିଷୟରେ। ଆଚ୍ଛା, ମୋ ହାତରେ ଦେଖ, ଗୋଟେ ଚିକିତ୍ସା ବାକ୍ସ ଅଛି, ଫାଷ୍ଟ ଏଡ୍ ବକ୍ସ ଯାହାକୁ ଆମେ ମଧ୍ୟ କହୁ। ମୋ ପାଖରେ ଅଛି, ମୋ ହାତରେ ଅଛି। ଆଚ୍ଛା, ପ୍ରାଥମିକ ଚିକିତ୍ସା ବାକ୍ସ ମୋ ହାତରେ ଅଛି। ଏଥିରେ ଏହାକୁ କାହିଁକି ପ୍ରାଥମିକ ଚିକିତ୍ସା ବାକ୍ସ ବୋଲି କୁହାଯାଏ? ଯେଉଁ ଆମେ ପ୍ରାଥମିକ ଚିକିତ୍ସା କରୁ ଘରେ, ଆମେ ଯେଉଁ ପ୍ରାଥମିକ ଚିକିତ୍ସା କରୁ, ସେଥିରେ ସେହି ଉପକରଣ ଗୁଡ଼ିକୁ ଆମେ ଏହି ବାକ୍ସରେ ରଖିଥାଉ, ଯେମିତିକି ଡେଟଲ, କପା, କଇଁଚି, କିଛି ଔଷଧ, ମଲମ, ଏଭଳି ଆମେ ଅନେକ କିଛି ଏହି ବାକ୍ସରେ ରଖିଥାଉ। ତେଣୁ ଏହାକୁ ଆମେ ଚିକିତ୍ସା ବାକ୍ସ ବୋଲି କହୁ। ଥର୍ମୋମିଟର, ଏପରି ବିଭିନ୍ନ ପ୍ରକାର ଜିନିଷ ଆମେ ଏଥିରେ ରଖିଥାଉ। ଆଚ୍ଛା ପିଲାମାନେ, କୁକୁର କାମୁଡ଼ିଲେ ଆମେ କିପରି ତାର ପ୍ରାଥମିକ ଚିକିତ୍ସା କରିବା? କୁକୁର ଯଦି ଆମକୁ କାମୁଡ଼ିଲା, ତାହେଲେ ଆମେ ତାକୁ କିପରି ପ୍ରାଥମିକ ଚିକିତ୍ସା କରିବା ଏବଂ ତାପରେ ଆମେ କ'ଣ କରିବା? ପ୍ରଥମେ କୁକୁର ଚାବିଲେ, କୁକୁର କାମୁଡ଼ିଲେ ଆମେ ତା କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ କିମ୍ବା ଡେଟଲ ପାଣିରେ ଧୋଇଦେବା। ଧୋଇଦେଲା ପରେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ଭଲକିନା ବାନ୍ଧିଦେବା। ତାପରେ ଆମେ ଡାକ୍ତରଖାନାକୁ ନେଇକି ଯିବା। ଆଚ୍ଛା, କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଅତି ଶୀଘ୍ର ଆମେ ଡାକ୍ତରଙ୍କ ପାଖକୁ ପରାମର୍ଶ କରିବା ଯାଇକିନା ଏବଂ ତାର ଚିକିତ୍ସା କରିବା, ନଚେତ୍ ଆମକୁ ଜଳାତଙ୍କ ରୋଗ ହେବାର ସମ୍ଭାବନା ବହୁତ ବେଶୀ। ତେଣୁ ଆମେ ଏଠି ଲେଖିବା, କୁକୁର କାମୁଡ଼ିଲେ, କୁକୁର କିମ୍ବା ଜଳାତଙ୍କ ରୋଗ ହୋଇଥାଏ। କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଆମକୁ ଜଳାତଙ୍କ ରୋଗ ହୋଇଥାଏ। ତେଣୁ ଯେଉଁମାନେ କୁକୁର ଘରେ ପୋଷିଥିବେ, ସେମାନେ କୁକୁରକୁ ଆଗରୁ ଇଞ୍ଜେକ୍ସନ୍ ଦେଇଥାନ୍ତି, ଫଳରେ ତାହା କାମୁଡ଼ିଲେ ମଧ୍ୟ ଆମକୁ ସେହି ରୋଗ, ଜଳାତଙ୍କ ରୋଗ ହେବାର ସମ୍ଭାବନା ରହେ ନାହିଁ। ଆଚ୍ଛା, ନାକରୁ ରକ୍ତ ପଡ଼ିଲେ, ନାକରୁ ଯଦି ରକ୍ତ ପଡ଼ିଲେ ଆମେ କ'ଣ କରିବା? ନାକରୁ ଯଦି ରକ୍ତ ପଡ଼ିଲା, ଆମେ ନାକ ଦ୍ୱାରା ଶ୍ୱାସକ୍ରିୟା ନ କରି ପାଟି ଦ୍ୱାରା କରିବା, ମୁହଁ ଦ୍ୱାରା କରିବା। ନାକକୁ ବନ୍ଦ ରଖିବା, ମାନେ ନାକକୁ ଯେଉଁ ଆଡ଼େ ଯେଉଁ ଦୁଇଟି ଫୁଡ଼ା ଅଛି, ଯେଉଁ ଫୁଡ଼ାରେ ରକ୍ତ ବାହାରୁଥିବ ସେ ଫୁଡ଼ାକୁ ଆମେ ଜୋରରେ ଚାପି ଧରିବା ଏବଂ ଅନ୍ୟ ଏକ ଫୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ନେବା କିମ୍ବା ଏ ଯେଉଁ ପାଟି ବାଟରେ ଆମେ ନିଶ୍ୱାସ ନେବା। ତାପରେ ନାକକୁ ପାଣିରେ ଧୋଇଦେବା। ତା ମୁଣ୍ଡ ଉପରକୁ କରି ରଖିବା ଏମିତି। ଯଦି ତଳକୁ ଗଲେ ଆମକୁ ଆମର ବ୍ଲଡ଼ ସବୁ କ'ଣ? ତାପରେ ଓଦା କନା ନାକ ଉପରେ ଦେବା। ଓଦା କନା କରି ନାକ ଉପରେ ଆମେ ରଖିବା। ନାକ ଯେଉଁପଟେ ରକ୍ତ ବାହାରୁଥିବ, ଯେଉଁ ପୁରା ଦେଇ ରକ୍ତ ବାହାରୁଥିବ, ସେ ନାକକୁ ଆମେ ଏମିତି ଜାବୁଡ଼ି ଧରିବା ଏବଂ